ପୁଣି ଥରେ ଫେରିଛି ଆଇପିଏଲ୍। ଆଇପିଏଲ୍ର ଚତୁର୍ଥ ସଂସ୍କରଣ ଆଜିଠୁ ଆରମ୍ଭ ହେଉଛି। ଏଥର ଘରୋଇ ପରିବେଶରେ ଆୟୋଜିତ ହେଉଛି 2020 କ୍ରିକେଟ୍ର ସର୍ବବୃହତ୍ ମହାମେଳି। ଲିଗ୍ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7:30ରୁ ଆରମ୍ଭ ହେବ। ପ୍ରଥମ ତଥା ଉଦ୍ଘାଟନୀ ମ୍ୟାଚ୍ରେ ବେଙ୍ଗାଲୁରୁକୁ ଭେଟିବ ମୁମ୍ବାଇ। ଏମ୍ଏ ଚିଦାମ୍ବରମ୍ ଷ୍ଟାଡିୟମ୍ରେ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋହଲିଙ୍କ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମହାଟକ୍କର ଦେଖିବାକୁ ମିଳିବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯେଉଁଭଳି ଭାବରେ ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ, ଅଧିକ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ବିଷ୍ଣୁ, 5 ମାସ ପରେ ପୁଣି ଥରେ ଆଇପିଏଲ୍ ଫେରିଛି। ଏଥର ଭାରତରେ ଖେଳାଯିବ ଏବଂ ଆଇପିଏଲ୍ ଭାରତରେ କରୋନା ପରିସ୍ଥିତି ଆପଣ ଦେଖୁଥିବେ ଯେମିତି ଦିନ ଦିନ ବଢି ଚାଲିଛି, ଏପଟେ ଆଇପିଏଲ୍କୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ପରିଶେଷରେ କ୍ରିକେଟ୍ ପ୍ରେମୀଙ୍କୁ ଖୁସି ଖବର ଆସିଥିଲା ଯେ ଆଇପିଏଲ୍ ହେଉଛି ଏବଂ ଆଜି ଆଇପିଏଲ୍ର ଉଦ୍ଘାଟନ ମ୍ୟାଚ୍ ଖେଳାଯିବ। 5 ଥର ବିଜେତା ଯିଏ ରହିଛି ମୁମ୍ବାଇ ଏବଂ ଆର୍ସିବି ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଉପ ଅଧିନାୟକ। ଷ୍ଟାଟିଷ୍ଟିକ୍ସକୁ ଯଦି ଦେଖିବା, 27 ମ୍ୟାଚ୍ରୁ ମୁମ୍ବାଇ 17 ଥର ମ୍ୟାଚ୍ ଜିତିଛି ଏବଂ ପଲ୍ଲା ଭାରି ରଖିଛି ଆର୍ସିବି ବିପକ୍ଷରେ, ଏବଂ ଯେଉଁ 5 ଥର ଜିତିଛି ମୁମ୍ବାଇ, ତାର ପ୍ଲସ୍ ପଏଣ୍ଟ ହେଉଛି ତାର ମିଡିଲ୍ ଅର୍ଡର୍ ବ୍ୟାଟ୍ସମ୍ୟାନ୍। ଆପଣ ପାଣ୍ଡିଆ କଥା କୁହନ୍ତୁ, ଇଶାନ୍ କିଶାନ୍ଙ୍କ କଥା କୁହନ୍ତୁ, ସୂର୍ଯ୍ୟ କୁମାର ଅଛନ୍ତି ଏବଂ ପୋଲାର୍ଡ ମଧ୍ୟ ଅଛନ୍ତି। ସେପଟେ ଆର୍ସିବିକୁ ଆସିଛନ୍ତି ଏ ବର୍ଷ ମ୍ୟାକ୍ସୱେଲ୍ ଖେଳିବେ, ଯାହା ଦଳ ପାଇଁ ମିଡିଲ୍ ଅର୍ଡର୍ରେ ଗୋଟେ ଭଲ ବ୍ୟାଟିଂ ମଧ୍ୟ କରିପାରିବେ ଏବଂ ବୋଲିଂ ମଧ୍ୟ କରିପାରନ୍ତି। ଏବଂ ଆର୍ସିବି ଚଳିତ ବର୍ଷ ଚାହିଁବ ଯେ ଟ୍ରଫି ଜିତିବାକୁ ହେଲେ ପ୍ରଦର୍ଶନ ଭଲ କରିବାକୁ ପଡ଼ିବ। ଖାଲି ବିରାଟ କୋହଲି କି ଏବି ଡିଭିଲିୟର୍ସ ନୁହେଁ, ବୋଲିଂ ବିଭାଗରେ ନବଦୀପ ସାଇନି, ସିରାଜ ଏବଂ ଚହଲକୁ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ ଯାଇକି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିବ ଆର୍ସିବି। ଏବଂ କହିପାରିବା ଯେ ଦର୍ଶକ ଆଜି ରାତିରେ ଗୋଟେ ଭଲ ମ୍ୟାଚ୍ ଏବଂ ଛକା ଚୌକାର ବର୍ଷା ଦେଖିପାରିବେ। ଦୁଇ ଦଳରେ ଅନେକ ଯୁବ ତାରକା ଅଛନ୍ତି, ଆପଣ ଯଦି ଇଶାନ୍ କିଶାନ୍ଙ୍କ କଥା କହିବା, ମୁମ୍ବାଇ ପଟେ ରହୁଛନ୍ତି, ସେପଟେ ଆର୍ସିବିରେ ଦେବଦତ୍ତ ପାଡିକଲ ମଧ୍ୟ ଅଛନ୍ତି, ଯିଏ ପୂର୍ବ ବର୍ଷ ଭଲ ପ୍ରଦର୍ଶନ କରିଥିଲେ। ଏ ବର୍ଷ ଅନେକ ଆଶା ରହିଛି ଯେ ପ୍ୟାଡିଙ୍ଗଲ ବ୍ୟାଟ୍ରୁ ରନ୍ ବାହାରିବ ଏବଂ ଆର୍ସିବି ମ୍ୟାଚ୍ ଜିତିପାରିବ। କିନ୍ତୁ ଯାହା କୁହନ୍ତୁ, ଆଜି ଗୋଟେ ଭଲ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଆର୍ସିବି ଏବଂ ମୁମ୍ବାଇର ଯେଉଁ ରାଇଭାଲରୀ ମ୍ୟାଚ୍ ରହୁଛି, କିଏ ବିଜୟ ହେବ ତା ତ ସମୟ କହିବ, କିନ୍ତୁ ଆଜି ଗୋଟେ ଭଲ ମ୍ୟାଚ୍ ଖେଳାଯିବ ଏବଂ ଆଶା କରିବା ଯେ କରୋନା ପରିସ୍ଥିତି ଭିତରେ ମ୍ୟାଚ୍ ଖେଳାଯାଉଛି ଏବଂ ଦର୍ଶକ ମଧ୍ୟ ଖେଳ ଦେଖିବାକୁ ଆସିବେନି ଏବଂ ଆମେ ଟିଭି ସ୍କ୍ରିନ୍ରେ ବସି ଖେଳ ଦେଖିବା। କିନ୍ତୁ ଯେଉଁ ଆଇପିଏଲ୍ କଥା ଆମେ ଦେଖୁଛେ, ମୁମ୍ବାଇ ଏବଂ ଆର୍ସିବି ଭିତରେ ମ୍ୟାଚ୍ ରହୁଛି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ନେତ୍ରୀ କେଉଁଟା କେଉଁଠି କ୍ରିକେଟ୍ ପ୍ରେମୀଙ୍କ ପାଇଁ ଏକ ପ୍ରକାର ଖୁସି ଖବର, କାହିଁକି ନା ବହୁତ ଦିନ ପରେ ପୁଣି ଥରେ ଫେରୁଛି ଆଇପିଏଲ୍ ଏବଂ ଆଜି ଦେଖିବାକୁ ମିଳିବ ଆଇପିଏଲ୍ର ମହାସମର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ କଳିଙ୍ଗ ଋଷି ଆପଣଙ୍କ ସମସ୍ତ ସୂଚନା ପାଇଁ।